ରାଜ୍ୟର 4.5 କୋଟି ଓଡ଼ିଆଙ୍କର ସଂକଳ୍ପ ଯାହା, ରାଜ୍ୟ ବିଜେପିର ସଂକଳ୍ପ ହିଁ ତାହା। ରାଜ୍ୟ ବିଜେପି 4.5 କୋଟି ଓଡ଼ିଆଙ୍କର ମନୋଭାବକୁ ନେଇ ତାର ରାଜନୈତିକ ସଂକଳ୍ପ କରୁଛି ଯେ 24 ବର୍ଷରେ କୁଶାସନକୁ ହଟାଇବା ପାଇଁ ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି ତାର ସୁଧାର ଆଣିବା ପାଇଁ ଯେ କେନ୍ଦ୍ର ପଠାଉଥିବା ଯୋଜନା ଗୁଡ଼ିକ ଯେଉଁ ବାଟମାରଣା ହେଉଛି, ଟଙ୍କା ଫେରିଯାଉଛି, ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ, ସେ ଗରିବ ଲୋକକୁ ନ୍ୟାୟ ଦେବା, ମୋଦିଙ୍କ ଗରିବ କଲ୍ୟାଣ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ସରକାର ଆସିଲେ କରିବ ସେ ହେଉଛି ବିଜେପି ସରକାର। ଏହି ସରକାର କରିବ ନାହିଁ, କଲା ନାହିଁ, ତେଣୁ ସେ ସରକାରକୁ ହଟାଇବା ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଂକଳ୍ପ। କଥା ହେଉଛି ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଯାହା କହିବ ତାଠୁ ଅଧିକ ଆଗରେ ଏ ବର୍ତ୍ତମାନ ସାଧାରଣ ଜନତା ଅଛନ୍ତି। ସାଧାରଣ ଜନତା ଦେଖୁଛନ୍ତି ଯାହା ପ୍ରଚାର ଚାଲିଛି, ଯେତିକି ହୋଡ଼ିଙ୍ଗ ମରାହେଉଛି, ଯେତିକି ବ୍ୟାନର ଲଗାହେଉଛି, ଯେତିକି ଖବରକାଗଜରେ ବିଜ୍ଞାପନ ବାହାରୁଛି, ତାହା କେତେ ସତ୍ୟ କେତେ ମିଥ୍ୟା ଏ କଥା ସାଧାରଣ ଜନତାଙ୍କୁ ଜଣା ଅଛି ଏବଂ ସାଧାରଣ ଲୋକ ଜାଣୁଛନ୍ତି। ତା ବିରୁଦ୍ଧରେ ରାୟ ଦେବା ପାଇଁ ଲୋକମାନେ ପ୍ରସ୍ତୁତ ହୋଇକି ଅଛନ୍ତି, ସୁଯୋଗ ଖୋଜୁଛନ୍ତି। ଏବେ 24 ବର୍ଷରେ ଲୋକମାନେ ତା ସିଦ୍ଧାନ୍ତ ନେବେ, ନିଷ୍ପତ୍ତି ନେବେ, ଏ ସରକାରକୁ ହଟାଇବେ। ମୁଁ କୁଆଡ଼ୁ ବର୍ଣ୍ଣନା କରିବି, ଏ ଯେଉଁ ବିଜେଡ଼ି ସରକାରରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, କେଉଁ ଦିଗଟା କହିବି। 5T ବୋଲି ଗୋଟେ ନୂଆ ଡିପାର୍ଟମେଣ୍ଟ ବାହାରିଲା, ସବୁ କୁଆଡ଼େ ସଂସ୍କାର କରିଦେବ ବୋଲି କହିଲା। ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବା ଯେ ଚାଷୀର ଧାନ କିଣା ହେଉ ବା ପ୍ରତି ସପ୍ତାହରେ ଏକାଧିକ ହତ୍ୟାକାଣ୍ଡ ହେଉ, ରାଜନୈତିକ ହତ୍ୟାକାଣ୍ଡ ଗତକାଲି ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆରମ୍ଭ ହେଉଛି, ତାହେଲେ କ'ଣ 5T କ'ଣ ଏଇଥିପାଇଁ ପୋଲିସ ବିଭାଗକୁ ଦାୟିତ୍ୱ ନେଇଥିଲା ଏଇ ସଂସ୍କାର କରିବା ପାଇଁ? ନା, ଏଇଟା ହେଉଛି ବିଶ୍ୱସ୍ତରୀୟ ବିକାଶର ଏକ ନମୁନା। ପ୍ରତିଦିନ ନୂଆ ନୂଆ କଥା ପରିପ୍ରକାଶ ହେଉଛି, ତାଙ୍କରି ଭିତରୁ କହୁଛନ୍ତି, ଦେବୀ ମିଶ୍ରଙ୍କ ପାଟିରୁ ବାହାରି ପଡ଼ୁଛି ସତ କଥା। ଯଦି ପ୍ରମିଳା ବିଷୟ କହୁଥିଲା ବେଳେ ଭୁଲ କହୁଥିଲେ, ତାହେଲେ ଦେବୀ ମିଶ୍ର କ'ଣ ଭୁଲ କହିଲେ ନା ଜାଣିକରି କହିଲେ? ସେ ହେଉଛି ତାଙ୍କ ଭିତରର ଦ୍ୱନ୍ଦ୍ୱ। ଓଡ଼ିଶା ଜନସାଧାରଣ ସେ ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହୁଁନାହାନ୍ତି। ଓଡ଼ିଶାର ଜନସାଧାରଣ ଏ ଯେଉଁ ଦୁର୍ନୀତିଯୁକ୍ତ ଗରିବ ବିରୋଧୀ ଓଡ଼ିଆ ବିରୋଧୀ ଏ ସରକାରକୁ ହଟାଇବା ପାଇଁ ସଂକଳ୍ପ କରୁଛନ୍ତି। ସରକାର ମହିଷାଂଶର ଅନେକ ଅଛନ୍ତି, ଅନେକ ଅଛନ୍ତି, କାହାକୁ ମନା କରିହେବ କି? ମୁଁ ଆଜିର ଆମର ଯେଉଁ ଆମ ମାନ୍ୟବର ସାଂସଦ ପୁରୀ, ତାଙ୍କୁ କହିବି ନା? ଯେଉଁ ଆଉ 12 ଜଣ ବିଧାୟକଙ୍କ ବିରୁଦ୍ଧରେ ଆଗରୁ ଅଭିଯୋଗ ହୋଇଥିଲା ତାଙ୍କୁ କହିବି ନା? କେଉଁ ମାନେ କିଏ ଦାଗି ନ ହୋଇକିରି ଅଛନ୍ତି କିଏ? କେଉଁ ନାରୀ କେଳେଙ୍କାରୀରେ ତ ଅଭିଯୋଗ ଅଧ ଡଜନରୁ ଅଧିକ ନେତା ଅଛନ୍ତି ବିଧାୟକ, କାହାକୁ ତୁଳନା କରିବେ କାହା ସାଙ୍ଗରେ? ଏବଂ ମୁଖିଆ ବା ତାଙ୍କର ନିଷ୍ପତ୍ତି ନେବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଅବସ୍ଥାରେ ତାଙ୍କ ଦଳ ନାହିଁ ଏକଥା ବି ଜାଣି ହେଉଛି, ସେଇଟା ସରକାରର ପ୍ରତିଫଳନ ହେଉଛି। ଲୋକ ଏଥର ବୋଧ କରିବେ ସେମାନେ? ନିଶ୍ଚିତ ଭାବରେ ଲୋକ ନିଶ୍ଚିତ ଭାବରେ ସଂକଳ୍ପ ନେବେ, ନେଇଛନ୍ତି ଏବଂ ତାଙ୍କୁ ପରିବର୍ତ୍ତନ କରିବେ, ବଦ୍ଧ କରିବେ, ଏ ସରକାରର ପରିବର୍ତ୍ତନ କରିବେ। ଓଡ଼ିଆ ଜାତି ଯେଉଁ ପଛକୁ ପଛକୁ ପଳାଇଛି ଏ ଭିତରେ, ସେଇଟା ପୁଣି ଲକ୍ଷ୍ୟସ୍ଥଳରେ ଆଗେଇ ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।